ମହାଙ୍ଗା ଡବଲ ମର୍ଡର ମାମଲାରେ ବଢୁଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ପ୍ରତାପଙ୍କ ଇସ୍ତଫା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏହି ଚିତ୍ର ଭୁବନେଶ୍ୱର ଲିଙ୍ଗରାଜ ଥାନା, ଚନ୍ଦ୍ରଶେଖରପୁର ଥାନା ଓ କ୍ୟାପିଟାଲ ଥାନାରେ ମନ୍ତ୍ରୀଙ୍କୁ ଗିରଫ କରିବା ଦାବିରେ ଏତଲା ଦେଇଛି ବିଜେପି। ଦଳ ଅଭିଯୋଗ କରିଛି କୁଳମଣି ଓ ତାଙ୍କ ସହଯୋଗୀଙ୍କ ହତ୍ୟା ପଛରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ହାତ ରହିଛି। ଏଫ୍ଆଇଆର୍ର 13 ନମ୍ବରରେ ମନ୍ତ୍ରୀଙ୍କ ନାଁ ଥିବାବେଳେ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇନି ବୋଲି ପ୍ରଶ୍ନ କରିଛି ବିଜେପି। ମନ୍ତ୍ରୀଙ୍କ ଇସ୍ତଫା ସହ ଗିରଫଦାରୀ ଦାବିରେ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀର ପ୍ରମୁଖ ଥାନା ଆଗରେ ବିକ୍ଷୋଭ କରିଛି ବିଜେପି। ଆଜି ନବୀନ ବାବୁଙ୍କ ସରକାରର ଆଜି ମୁଖା ଖୋଲିଛି। ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ଖୋଦ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ତୁରନ୍ତ ନବୀନ ବାବୁ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ ମନ୍ତ୍ରିମଣ୍ଡଳରୁ ଏବଂ ଯଥାଶୀଘ୍ର ସେହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଯେଉଁମାନେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ନରହତ୍ୟାକାରୀ ଶାସନ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ ବିକ୍ଷୋଭ କରିବ। ଆଜିଠୁ ଯୁବ ମୋର୍ଚ୍ଚା ଆନ୍ଦୋଳନ କରୁଛି। ଆଗାମୀ 6 ଏବଂ 8 ତାରିଖ ଦିନେ ସମସ୍ତ ଏସ୍ପି ଅଫିସ୍ ଏବଂ ସର୍ବୋପରି ଡିଜି ଅଫିସ୍ରେ ବିଶାଳ ବିକ୍ଷୋଭ ହେବ ଏବଂ ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ଜଣାଇବ ନବୀନ ବାବୁଙ୍କର ହିଟଲେରୀ ଶାସନକୁ ଜବାବ ଦିଆଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଆହୁରି ଅଭିଯୋଗ କରିଛି ହତ୍ୟାକାଣ୍ଡରେ ପୋଲିସର ସମ୍ପୃକ୍ତି ରହିଛି। କଟକର ଅତିରିକ୍ତ ଏସ୍ପି ପିକେ ଜେନା ସାଲେପୁର ଏସ୍ଡିପିଓ ଥିବାବେଳେ କୁଳମଣିଙ୍କ ପରିବାରକୁ ବିଜେଡ଼ିରେ ସାମିଲ ପାଇଁ ଧମକାଉଥିଲେ ବୋଲି ଅଭିଯୋଗ ଆଣିଛି ବିଜେପି। ତାଙ୍କର କଲ୍ ରେକର୍ଡ ଯାଞ୍ଚ ସହ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବାକୁ ଦଳ ଦାବି କରିଛି। ତେବେ ବିଜେପିର ଏହି ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କୁଳମଣି ବାବୁଙ୍କର ଆଉ ଦିବ୍ୟସିଂହ ବାବୁଙ୍କର ହତ୍ୟା ପଛରେ ପୋଲିସର ବି ସମ୍ପୃକ୍ତି ଅଛି। ସେଠାକାର ଆଡିସନାଲ ଏସ୍ପି ଶ୍ରୀ ଜେନା ଅତୀତରେ ସେଠି କେସ୍ରେ ଗିରଫ କରିକି ଥାନା ଭିତରେ ମାଡ଼ ମାରିବା ପର୍ଯ୍ୟନ୍ତ ଏବଂ ତାଙ୍କୁ ବିଜୁ ଜନତା ଦଳରେ କାହିଁକି ଜଏନ୍ କରୁନାହୁଁ ବୋଲି ତାଙ୍କୁ ଥ୍ରେଟନିଂ ଦେବା ପର୍ଯ୍ୟନ୍ତ ଯାଇଥିଲେ ସେ ଭଦ୍ର ବ୍ୟକ୍ତି ଜଣକ ଆଜି ସେଠି ଆଡିସନାଲ ଏସ୍ପି ଅଛନ୍ତି। ଏସ୍ପିଙ୍କୁ ବି ଆମେ ଦାବି କରୁଛୁ ଏକଥା ଯେ ସରକାର ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରନ୍ତୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତାଙ୍କର କଲ୍ ରେକର୍ଡ ତାଙ୍କର ଅଭିଯୋଗ ଥିଲା, ଆମକୁ ବି ସେ କଥା ବିଶ୍ୱାସ ହେଉଛି। ତେଣୁକରି ଆମେ ଭାବୁଛୁ ଏ କଥାର ଯଦି ନ୍ୟାୟୋଚିତ ତଦନ୍ତ ନ ହେବ, ଏ କଥାରେ ଯେଉଁମାନେ ଦୋଷୀ ସେମାନଙ୍କୁ ଯଦି ଦଣ୍ଡ ନ ମିଳିବ, ସେ ଡିଜି ଅଫିସ୍ ଘେରଉ ପରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ। ଏପଟେ କଂଗ୍ରେସ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଓ ଗିରଫ ଦାବିରେ ପୋଲିସ ଡିଜିଙ୍କ ଅଫିସ୍ ଘେରାଉ କରିଛି। ଡିଜି ଅଫିସ୍କୁ ଧସେଇ ପଶିବା ବେଳେ କଂଗ୍ରେସ କର୍ମୀଙ୍କୁ ବାଧା ଦେଇଥିଲା ପୋଲିସ। ବେଶ କିଛି ସମୟ ପାଇଁ ମୁହାଁମୁହିଁ ହେବା ପରେ ଏଠାରେ ଅଣ୍ଡାମାଡ଼ ବି ହୋଇଥିଲା। ତେବେ ପ୍ରତାପ ଜେନାଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ଶିଶୁ ଭବନ ଛକ ପାଖରେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ଏଠି ବି କଂଗ୍ରେସ କର୍ମୀ ପୋଲିସ କଟନ ଭାଙ୍ଗିବାକୁ ଚେଷ୍ଟା କଲାବେଳେ ଧସ୍ତାଧସ୍ତି ହୋଇଥିଲା। ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ତାଙ୍କ ଖୋଦ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବ୍ୟକ୍ତିଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ଓଡ଼ିଶାବାସୀଙ୍କୁ କ'ଣ ସୁରକ୍ଷା ଦେବେ? ଓଡ଼ିଶାବାସୀ ତାଙ୍କଠୁ ସୁରକ୍ଷା ଅପେକ୍ଷା କରନ୍ତି ନାହିଁ, ସେ ଇସ୍ତଫା ଦିଅନ୍ତୁ। ଯଦିଓ ପୋଲିସ ଏହି ହତ୍ୟା ମାମଲାରେ 4 ଜଣଙ୍କୁ ଗିରଫ କରିଛି, ତଥାପି ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କ ଗିରଫ ଦାବିରେ ରାଜ୍ୟର ସମସ୍ତ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ 6 ତାରିଖରେ ବିଜେପି ବିକ୍ଷୋଭ କରିବା ସହ 8 ତାରିଖରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।